ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ନମସ୍କାର ପ୍ରିୟ ଦର୍ଶକ। ମୁଁ ଆଶା କରେ ଆପଣମାନେ ଈଶ୍ୱରଙ୍କର ଦୟାରେ ଭଲରେ ଥିବେ। ପ୍ରିୟ ଦର୍ଶକ, ଆମ୍ଭେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଦୟାରେ ବେଶ ଭଲରେ ଅଛୁ। ତ ପ୍ରିୟ ଦର୍ଶକ, ଚାଲନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ସ୍ୱର୍ଣ୍ଣମୟ ପଦକୁ ଆମେ ଅଧ୍ୟୟନ କରିବା। ତ ଦର୍ଶକ, ଆଜିର ସ୍ୱର୍ଣ୍ଣମୟ ପଦର ଶୀର୍ଷକ ହେଲା ମାଥ୍ୟୁ ଲିଖିତ ସୁସମାଚାର 11 ପର୍ବ ତାର 28 ପଦ। ସେଠି ଏପରି ଲେଖାଯାଏ, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ପ୍ରିୟ ଦର୍ଶକ, ଆଜିର ସ୍ୱର୍ଣ୍ଣମୟ ପଦର ଶୀର୍ଷକ ଆମ୍ଭମାନଙ୍କୁ ଏହା କହେ ଯେ ପ୍ରିୟ ଦର୍ଶକ, ଦୁନିଆରେ ଶାନ୍ତି ଦେବା ଲୋକ, ଦୁନିଆରେ ଶାନ୍ତି ପାଇବା ସ୍ଥାନ କେଉଁଠି ନାହିଁ। ଆମମାନେ ଯେଉଁଠି ଆଶା କରିଥାଉ ଆଉ ନିଜ ଜୀବନକୁ ପରିଶ୍ରମରେ ଆମେ ଶାନ୍ତି ପାଇବା ଅପେକ୍ଷାରେ ରହିଥାଉ, ସେ ବିଷୟ ମଧ୍ୟ ଆମମାନଙ୍କୁ ଆଉ କ'ଣ କରୁନାହିଁ, ସେ ଆମମାନଙ୍କୁ ଶାନ୍ତି ଦେଇପାରୁନାହିଁ। ଆପଣମାନେ ଜାଣୁଥିବେ, ଆପଣମାନଙ୍କର ଜୀବନ ଦେଇ ଆମମାନେ ଟଙ୍କା ପଇସା ଉପରେ ଆମମାନେ ଜୀବନ ଯାପନ କରୁଛୁ। ତ ଆମେ ଭାବୁଛୁ, ଟଙ୍କା ପଇସା ଥିଲେ ହେଲେ, ଘର ଦ୍ୱାର ଥିଲେ ହେଲେ, ଧନ ସମ୍ପତ୍ତି ଥିଲେ ହେଲେ ଆମେ ଶାନ୍ତିରେ ଜୀଇଁବା ବୋଲି ଆମେ ଇଚ୍ଛା କରୁଛୁ। ମାତ୍ର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା କହନ୍ତି ଯେ ଯୀଶୁଙ୍କ ଛଡ଼ା ଆଉ ଶାନ୍ତି ଦେବା ପାଇଁ ଆଉ ଅନ୍ୟ କୌଣସି ସ୍ଥାନ, ଆଉ ଅନ୍ୟ କୌଣସି ରାସ୍ତା ନାହିଁ। ଏକମାତ୍ର ରାସ୍ତା ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ପ୍ରିୟ ଦର୍ଶକ, ଆପଣମାନେ ଆଉ ଯଦି ବାସ୍ତବରେ ଶାନ୍ତି ଚାହୁଁଛନ୍ତି, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ଗ୍ରହଣ କରନ୍ତୁ ଓ ଆପଣମାନେ ପ୍ରଚୁର ଶାନ୍ତି ଉପଭୋଗ କରିବେ। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିକରି ଆଉ ଅନ୍ୟ ବିଷୟ ଉପରେ ଯଦି, ଅନ୍ୟ ବସ୍ତୁ ଉପରେ ଯଦି ଆପଣ ଆଉ ଭରସା କରୁଛନ୍ତି, ତ ଏଇଠି ମୁଁ ଶାନ୍ତି ପାଇବି ବୋଲି, ତାହେଲେ ଆପଣମାନେ ନିଶ୍ଚିନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ପୁରା କ୍ଲାରିଫାଇ କରିବା ପାଇଁ ଚାହେଁ ଯେ କେଉଁଠି ଆପଣମାନଙ୍କୁ, ସମଗ୍ର ଜଗତର ଲୋକମାନଙ୍କୁ ଆଉ ଶାନ୍ତି ଦେବା ପାଇଁ କେଉଁ ସ୍ଥାନ ନାହିଁ, କେଉଁ ରାସ୍ତା ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ରାସ୍ତା, ଏକମାତ୍ର ରାସ୍ତା ଅଟନ୍ତି। ବାଇବଲରେ ଗୋଟେ ବିଷୟ ଲେଖାଯାଏ, ଏ ଦୁନିଆ ସବୁ ହିଁ ଅସାର, ଗୋଟେ ମାତ୍ର ସାର ନାହିଁ। ଆଉ ସାର କଥା ଏହି ଯେ ପ୍ରଭୁଙ୍କୁ ଭୟ କରିବା ଏକମାତ୍ର ସାର କଥା। ତ ପ୍ରିୟ ଦର୍ଶକ, ଆଜିର ଭିଡ଼ିଓ ଏତିକି। ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।